ଅନ୍ଧାର ଥିଲା ନାଇଁ ସେ ଖୋଲିଛି ନା ଘର ଛା ଖୋଲା ଥିଲା ନାଇଁ ଘର ମେଲା କରି ସେମାନେ ଶୋଇଥିଲେ ଯେହେତୁ ଗରମ ହେଉଥିଲା ଖରାଦିନ ତେଣୁ ଫ୍ୟାନ୍ ଦେଇକି ସେମାନେ ଘର ଖୋଲା ରଖି ଶୋଇ ଘର ଆଉ ମୋବାଇଲ କିଛି ସିଜ୍ କଲେ କି ଆଜି ନାଇଁ ଆଜି କିଛି ମୋବାଇଲ ସିଜ୍ ହେଇନି ତ ନାଇଁ ସେଇଟା ଆଉ କହିହେବନି ଘରେ ଯେଉଁ ଶିବ ବସିଥିଲା ସେ ଘରେ କଟୁ ସେଟା ଇନଭେଷ୍ଟିଗେସନ୍ ଅଛି ଆପଣମାନେ କ'ଣ ଜାଣିନା ଶିବ ସେଦିନ ଘରେ ଥିଲେ କି ରାତିରେ ସାର୍ କହୁଛି ନାଇଁ ସାର୍ ଯେଉଁଦିନ ହତ୍ୟାକାଣ୍ଡ ଘଟିଲା ସେଦିନ ଶିବ ରାତିରେ ଘରେ ମାନେ ତା ଘର ଯେଉଁ ଘରେ ସେ ରହୁଛି ତା ଭାଇ ଘର ସାଇଡ଼୍ ସେଇଠି ଥିଲା କି ନା ଅନ୍ୟ ସେ ଭଳିଆ ଘରେ ସେ ରହୁଥିଲା ନାଇଁ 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 ଯେଉଁ ହତ୍ୟା ଦିନ ସେଇ ଘରେ ହିଁ ଶିବ ରହିଥିଲେ ସାର୍ ଆଉ କ'ଣ ଆଜି ମାନିଲା ନାଇଁ ଆଉ କିଛି ନାହିଁ ତ ସେ ଯେଉଁ କେମିତି ଘଟଣାଟା କରିଥିଲା ସେଇ ଘଟଣା ହିଁ କହିଲା କେବଳ ଆଉ ଅଧିକା କାହିଁକି କ'ଣ କହିବ ମାନି ସେଦିନ ସିଜ୍ ହେଇଥିଲା ଯେଉଁଦିନ ଆମର ଯାଇଥିଲେ ଘଟଣା ହେଇଛି ସାଇଣ୍ଟିଫିକ୍ ଟିମ୍ ଆସିଥିଲେ ସେଇମାନେ ଜବତ କରିଛନ୍ତି ତା ଦେହଟା ଟିକେ ସୁସ୍ଥ ହଉ ସେ କଥା କହିଲା ପୋଜିସନରେ ଆସିଲେ ସିନା ଯାହା ପଚାରିବା ବୁଝିବା କହିବା କାମ ସରୁ ଆଜି ସେ ତ କାଲି ସହଯୋଗ କଲାନି ଆପଣମାନେ ସମସ୍ତେ ଜାଣିଛନ୍ତି ସେ କାଲି ଦେଖିବା ଯଦି ସେ ତା ଭିତରେ ଆମ କାମ ସରିଗଲା ଆଉ ନଦର କରିପାରେ ଯଦି ଦରକାର ପଡ଼ିଲା ତାହେଲେ ତାକୁ ଆଣିବା ଦେଖିବା ଆଗ ସେଟା ଇନଭେଷ୍ଟିଗେସନ୍ ଅଭିଯୁକ୍ତ ନିଜେ ସ୍ୱୀକାର କରୁଛି ଯେ ମୁଁ ହତ୍ୟା କରୁଛି ବୋଲି ଏହାକୁ କେମିତି ପ୍ରମାଣ କରିବେ ଆପଣମାନେ କୋର୍ଟ ନେଇକି ଆଉ କ'ଣ କ'ଣ ସବୁ ଯେଉଁ ଆପଣ ଏତେ ଟିଭି ଆଗ ଏଇଥିରେ ତ ମୁଁ କହିପାରିବିନି ଆପଣ ଏକୁଟିଆ ଆସିଲେ ମୁଁ ବୁଝେଇଦେବି କେମିତି ହବ ଏ ଯାଏ ତ ଆଉ କିଏ ସହଯୋଗ କରିଛନ୍ତି ବୋଲି ଆସିନି ନାଇଁ କଟୁରୀ ବୋଲି ଆସିଛି ସେ ଅଲଗା କାମରେ ତାର କ'ଣ ୟୁଜ୍ କରିଥିଲା ସେଇଟା ଇଏ କରିନି ହତ୍ୟାରେ ୟୁଜ୍ କରିନି ସେଟା କ'ଣ ହେଇଛି ଜଣାପଡ଼ିବ ତ ଏବେ ସେଦିନ ଜଣାପଡ଼ିନଥିଲା ଆଜି ଜଣାପଡ଼ିଲା ଦେଖାଗଲା ତେଣୁ ସେଟା ଆଣିଲା ପରେ ସେଟା ଜାଣିଛି ଯେତେବେଳେ ସେଟା ପଠେଇବୁ ସାଇଣ୍ଟିଫିକ୍ ଟିମ୍କୁ ସେ ଦେଖିଲା ପରେ ଯାହା କହିବ ସାର୍ ଯେତେବେଳେ ଶିବସ୍ତି ଥାନାରେ ଆତ୍ମସମର୍ପଣ କରିଥିଲା ବାଲିଚନ୍ଦପୁର ଥାନାରେ ତା ଦେହରେ କିଛି ରକ୍ତ ସେଇଟା କିଛି ଦାଗ ମିଳିଥିଲା ଦେଇଥିଲା ତ ତେଣୁ ସେଥିରେ ନଥିଲା କେବଳ ମାନେ ତାର ଯେଉଁ ଡକ୍ଟରଙ୍କ ପାଖକୁ ଗଲା ପରେ ଯେଉଁଗୁଡ଼ା ସବୁ ବାୟୋଲୋଜିକାଲ ଯେଉଁଗୁଡ଼ା କହନ୍ତି ସେଗୁଡ଼ାକ କଲେକ୍ସନ୍ ହେଲା ପରେ ଜଣାପଡ଼ିବ ପ୍ରକୃତରେ କ'ଣ ଥିଲା କି ଇଞ୍ଜୁରୀ ଥିଲା ଶିବର ଶରୀରରେ କିଛି ସେଇଟା ମୁଁ କହିଥିଲି ନା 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 ଯେଉଁ ନାଇଁ ସେଇଟା କାଲି ଛୁଟି ହେଉନଥିଲା କି ଗୋଡ଼ ତ ଷ୍ଟିପ୍ ହେଇଯାଇଥିଲା ନା କାଲି ତ ଛୁଟି ହେଉଥିଲା ସେଇ କଥା ବାର ବାର କହୁଛନ୍ତି ମୁଁ ତ ନାଇଁ କହିଲି ମୁଁ ତ ଜାଣିନି ଯେ କଟୁରୀଟା ତ ସେଠୁ ଆମେ ନେଇଛୁ କେଉଁଠୁ ଆଣିଥିଲୁ ସେଇଟା ପଚାରିନୁ ବୁଝିଲା ପରେ ଯାହା କହିବୁ ଅବଧି ରହିଛି ଆଉ କ'ଣ ସବୁ ରହିଛି ଆପଣମାନଙ୍କୁ ଏଇଠି କହିବୁ କ'ଣ କ'ଣ ରହିଛି ସେଠି କଲା ପରେ କହିବୁ ନା ଆପଣମାନଙ୍କୁ ଆଉ